ପେଚା ମାୟାନଗରୀର ଠିକଣା ଆଣିଛି ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ପେଚାକୁ କେହି ଗୋଟିଏ ପକ୍ଷୀ ଭାବରେ ଗଣୁନଥିଲେ ଏମିତିକି ସିଏ ସେ ଜଙ୍ଗଲର ଗୋଟିଏ ସଦସ୍ୟ ସେ କଥା ମଧ୍ୟ କେହି ମାନୁନଥିଲେ କିନ୍ତୁ ଆଜି ସବୁ ପଶୁପକ୍ଷୀ ଯାହା କରିପାରି ନାହାନ୍ତି ପେଚା ସେୟା କରି ଦେଖାଇଛି ଏ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନଥାନ୍ତି ଶେଷକୁ ସିଂହରାଜା ପଚାରିଲା ତୁ ସତ କହୁଛୁ ତ ପେଚା ଯେ ତୁ ମାୟା ନଗରୀକୁ ଠାବ କରିକି ଆସିଛୁ ପେଚା କହିଲା ମହାରାଜ ମୁଁ ମିଛ କହୁନି ମୁଁ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କ ମୁହଁକୁ ଚାହିଁ ଶପଥ କରି କହୁଛି ମୁଁ ଯାହା କହୁଛି ସତ କହୁଛି ଏ କଥା ଶୁଣି କାଉ ସାଙ୍ଗେ ସାଙ୍ଗେ ରାଗିଗଲା ତାର ତ ପେଚା ହେଉଛି ପରମ ଶତ୍ରୁ ଖାସ୍ ପେଚା ପାଇଁ আজি পৰ্যন্ত কাউ কইলি অডাৰ যত্ন নেওচি এমি কি তাৰ অডাৰ ছু ফুটি আইলি ছুঁৰ হেতু পাই পৰ্যন্ত সি তাৰ যত্ন নেওচি তুণু ৰাগ গৰ ঘৰ হৈ কাউ কহিলা মহাৰাজ আপোনাৰ তাৰ কথা কোনো বিশ্বাস কৰো নে সি বিশ্বাস যোগ্য পক্ষী নুহে মু ভাল ভাৱে জানিছে নিৰে পোড়িহি সমূহ আত্মাহুতি দিব ভয়ৰে সি এইচবথা চ কৰি কওঁ ଆପଣ ତା ଦାୟିତ୍ୱ ମୋତେ ଦେଇଦିଅନ୍ତୁ ଦି ଚାରି ଖୁମ୍ପା ଖୁମ୍ପିଦେଲେ ସେ ଆପେ ଆପେ ସବୁ ସତ କଥା କହିଦେବ ବାଘ ମଧ୍ୟ ସେ ଏକା କଥା କହିଲା କହିଲା ମହାରାଜ ଆମେ ଜଙ୍ଗଲର ଏତେ ବଡ଼ ବଡ଼ ପଶୁପକ୍ଷୀ ମାୟାନଗରୀ କେଉଁଠି ଅଛି ଖୋଜିକି ପାଇଲୁନି ଇଏ ପାଇଗଲା ଏଇଟା ତୁଛା ମିଛୁଆଟା ଜଙ୍ଗଲଟା ଯାକର ସବୁ ପଶୁପକ୍ଷୀ ମଧ୍ୟ ସେ ଏକା କଥା କହିଲେ କିନ୍ତୁ ପେଚାର କଥାକୁ ପାଳି ଧରିଲା କୁହୁକ ମାଛ କହିଲା ବୁଡ଼ି ଯାଉଥିବା ଲୋକ କୁଟା ଖିଏକୁ ମଧ୍ୟ ଆସିବା କରେ ଯଦି ପେଚା କହୁଛି ସେ ମାୟାନଗରୀକୁ ଠାବ କରିଛି ତାହେଲେ ହୁଏତ ତା କଥା ସତ ହେଇପାରେ ତେଣୁ ତା କଥାକୁ ଆମେ ଥରେ ଚିନ୍ତା କରିବା ଦରକାର ବିଚାର କରିବା ଦରକାର ଏକଥା ଶୁଣି ସିଂହରାଜା ପୁଣି ଥରେ ପଚାରିଲା କହ ପେଚା ଯାହା କହୁଛୁ ସତ କହୁଛୁ ତ ଯଦି ତୁ ମିଛ କହୁଥିବୁ ତାହେଲେ ତୋ ରାଜ ରକ୍ଷା ନାହିଁ କହିଦେଉଛି ପେଚା କହିଲା ମହାରାଜ ଜଙ୍ଗଲର ପଶୁପକ୍ଷୀମାନେ ସିନା ମୋତେ କେହି ତାଙ୍କର ନିଜର ବୋଲି ଭାବୁନାହାନ୍ତି କିନ୍ତୁ ସବୁ ପରେ ବି ମୁଁ ଏଇ ଜଙ୍ଗଲରେ ରହେ ତେଣୁ ସେଇ ଦୃଷ୍ଟିରୁ ଚିତ୍ରା ମୋର ମଧ୍ୟ ଝିଅ ମୁଁ ସମସ୍ତଙ୍କ ଆଗରେ ଚିତ୍ରାର ରାଣ ଖେଳି କହୁଛି ଖାଲି ମାୟାନଗରୀ କାହିଁକି ସେଇ ମାୟା ନଗରୀ ଭିତରେ ମୁଁ ଚିତ୍ରାକୁ ମଧ୍ୟ ମୋ ନିଜ ଆଖିରେ ଦେଖିକି ଆସିଛି ବଣିତ ଟିକେ ବୁଝିବା ଶୁଝିବାର ତେଣୁ ସିଏ କହିଲା ତୁ ଯେତେ ଯାହା କହିଲେ ମଧ୍ୟ ଆମ ସମସ୍ତଙ୍କର ତୋ ଉପରେ ସେତିକି ବିଶ୍ୱାସ ଆସୁନି ପେଚା କାରଣ ଆଜି ପର୍ଯ୍ୟନ୍ତ ତୁ ଜଙ୍ଗଲରେ ସେମିତି କିଛି ଆଖି ଦୃଷ୍ଟିଆ କାମ ବି କରିନୁ ତେଣୁ ତୁ ଗୋଟେ କାମ କର ଯେଉଁଠି ଚିତ୍ରାକୁ ଖୋଜିବାରେ ଆଉ ମାୟାନଗରୀକୁ ଖୋଜିବାରେ ଆମେ ସମସ୍ତେ ହାରିଗଲୁ ସେଠି ମାୟାନଗରୀ କେଉଁଠି ଅଛି ଆଉ ସେ କଥା ତୁ କେମିତି ଜାଣିଲୁ ସେ କଥା ସମସ୍ତଙ୍କ ଆଗରେ ତୁ କହ ଯଦି ପୁରା ଘଟଣା ଶୁଣିବା ପରେ ଆମ ମନରେ ବିଶ୍ୱାସ ଆସିବ ତାହେଲେ ଯାଇ ଆମେ ତୋ କଥାକୁ ବିଶ୍ୱାସ କରିବୁ ପେଚା କହିଲା ତାହେଲେ ଶୁଣ ମାୟା ନଗରୀର ମାଲିକାଣୀ ହେଉଛି ବୁଢ଼ୀ ମୃଗେଶ୍ୱରୀ ସିଏ ସେଠି ଏମିତି ଯାଦୁ କରି ରଖିଥାଏ ଯେ ସେ ମାୟାନଗରୀକୁ ଆମେ ପଶୁପକ୍ଷୀତ ଛାଡ଼ তাকে মানিষ কি দেবাদেবী দেখিপারি মায়ানগরী সেইটি অথচ তা পাখে যাই পচলা বেড়ু যাদু বড় এমনি চক্ষুবন্ধন হয়ে যাব যে যাই লোক মায়ানগরী কু দেখ সেইঠু পুঁ ফ আসব ভালু কহিলা এত সবু কথা কহা দরকার না এসব কথা আমি জাছু তু কহ যদি কী মায়া নগরী কু দেখিপার নাহলে তুই কমিটি দেখিলু পেচা কহিলা সেই কথা তো মুি তোমাকে ধৈর্য ধরি শুণিলে তো অসল কথা হল দুনিয়া যেতে সব জীবজন্তু অ সমস্ত দিনরে বুলতি হেলে হলে শুয় তে মায়ানগরী উপরে মৃগেশ্বরী বুড়ি যাদুমধ্য দিন যাক খুব কাম করে। কিন্তু রাতে হেলে সেটি যাদুর প্রভাব দুর্বল হয়ে যায় কারণ একরে রাতে অধার সেটি কে আসবো তো না আইরে রাতেের নিজে মৃগেশ্বরী বুড়ি মধ্যে পডে তেমন তার সেতে কাম করে কিন্তু তমে মানে তো সমস্ত জাচ আমি পেচা মানে দিনসারা শোউ আত্রে মুতানগরী কু খোঁজা বাহারি হঠাৎ দূররূ মতো গোটে জায়গার খুব বড় আলুর বলয় পড়ে ভালো দেখি জাঁ মো মনে সন্দেহ আসিলা মই পাখক যাই দেখিলা বেকু দেখিলি সেইটা গোটেই বিচিত্ৰ নগৰী সেই দুৱাৰ মুহেৰে গোটেই কাঠ সৈনিক জগিকি ঠিয়া হৈছিল কাঠ সৈনিককো দেখি মোৰ মনৰে সন্দেহ আছিল ভাবিলি তাৰমানে এইশ্চয় কে যাদু ফাদু কৰোঁ বাটৰে ন যায় অবাটৰে মই সেই মায়ানগৰী ভিতৰত পচিব চেষ্টা কলি আ ভাগ্য ভাল যদিও মতে কষ্ট পাৰিলা ৰাতিৰে মায়ানগৰী উপদুৰ প্ৰভাৱ কম থোৱা কাৰণ আৰামেৰে ভিতৰত পচি গলি মতে গোটেই অজব দুনিয়া ভৰি লাগিল মানে সেই কোনো জিনিছৰ অভাৱ নাই এমি কি সেই নগৰী ভিতৰক পচি গলে সংসাৰৰ দুখ কণ কিছু মনে পৰেনি নগৰী ভিতৰত দূৰক যায় কি নাই দেখিলি আম চিত্ৰা কেতে କାଠ କଣ୍ଢେଇଙ୍କ ସାଙ୍ଗରେ ବସି ଖେଳୁଛି କାଉ ସାଙ୍ଗେ ସାଙ୍ଗେ କହିଲା ମହାରାଜ ଏଇଟା ତୁଚ୍ଛା ମିଛ କଥା ଗୁଡ଼ାକ ଗପୁଛି ରାତି ଅଧରେ ଯେଉଁଠି ମୃଗେଶ୍ୱରୀ ବୁଢ଼ୀ ଶୋଇପଡ଼ୁଛି ସେଠି ଆମ ଚିତ୍ରା ନ ଶୋଇ କାଠ କଣ୍ଢେଇ ସାଙ୍ଗରେ ଖେଳୁଛି ଏ କଥାଟା କେତେ ଦୂର ସତ ହେଇପାରେ ତେଣୁ ଏ ପେଚା ମିଛ କହୁଛି ହିଁ କହୁଛି କୁହୁକ ମାଛ ସାଙ୍ଗେ ସାଙ୍ଗେ କହିଲା ନା ପେଚା ଯାହା କହୁଛି ସତ କହୁଛି ସମସ୍ତେ ଏଥର କୁହୁକ ମାଛ ମୁହଁକୁ ଚାହିଁଲେ କୁହୁକମାଛ କହିଲା ତାନ୍ତ୍ରିକ ଗୋକର୍ଣ୍ଣ ଏ ବାବଦରେ ଆମ ଆଗରେ ସବୁ କଥା କହିସାରିଛି ସେ ମୃଗେଶ୍ୱରୀ ବୁଢ଼ୀ ଆମ ଚିତ୍ରାର ସ୍ମରଣ ଶକ୍ତି ତ ଛଡ଼େଇ ନେଇଛି ଛଡ଼େଇ ନେଇଛି ତା ସାଙ୍ଗକୁ ପୁଣି ଚିତ୍ରା ଆଖିର ନିଦ ମଧ୍ୟ ହରାଇ ନେଇଛି ସିଏ ସେଥିପାଇଁ ଚିତ୍ରା ସେଠି ଦିନ ରାତି ଅନିଦ୍ରା ରହି ବୁଲୁଛି ଏବେ ଯାଇ ପେଚା କଥାରେ ମୋର ବିଶ୍ୱାସ ଆସୁଛି যে সি নিশ্চয় মায়ানগরী কেউটি দেখিকি আসি সিংহ রাজা কহিলা যদি একথা সত তাহলে পেচা কালি রাতেরু মায়া নগরীর সন্ধান তু পাইলুনি তো এত বেড়ে যা কোণ করুল যদি সকাল আসি তো আমি খবর দিয়ে তাহলে আমি জঙ্গলের নিয় লগাই সমূহ আত্মহুতি দেওয়ার কথা কেবি চিন্তা করে নথা পেচা কহিলা মহারাজ মু সকাল খুব শীঘ্র আস পচি যাওয়া চাহিদি କିନ୍ତୁ ଆପଣ ତ ଜାଣିଛନ୍ତି ସକାଳ ଏହି ସୂର୍ଯ୍ୟ କିରଣ ପଡ଼ିବା ମାତ୍ରେ ମୋ ଆଖିକୁ ଆଉ କିଛି ବି ଦେଖାଯାଏନି ସେଥିପାଇଁ ମୁଁ ସକାଳୁ ଆଉ ଆସିପାରିଲିନି ଏବେ ଯେମିତି ଟିକିଏ ମୁହଁ ସନ୍ଧ୍ୟା ହେଲା ଆଉ ମୋତେ ଟିକେ ଟିକେ ଦେଖାଗଲା ମୁଁ ମୋର ସବୁ ବଳ ଖଟେଇ ଅଣନିଶ୍ୱାସ ଏଠିକି ଚାଲିଆସିଲି ଦର୍ଶକ ବନ୍ଧୁ କାହାଣୀକୁ ଆଗକୁ ବଢ଼ାଇବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି ଲାଇକ୍ କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ମୁଁ ଆଜି ଆପଣମାନଙ୍କ ଜମାରୁ କହିବିନି ଏହା ଆପଣମାନଙ୍କ ନିଜସ୍ୱ ବିବେକ ଉପରେ ନିର୍ଭର କରେ ଯଦି ଆପଣମାନେ ଚାହୁଁଛନ୍ତି ମନ ଛୁଆଁ କାହାଣୀର କଳେବର ବଢ଼ୁ ଦିନକୁ ଦୁଇ ତିନୋଟି କାହାଣୀ ପୋଷ୍ଟିଂ ହେଉ ବା ଦୁଇ ତିନୋଟି ଏପିସୋଡ଼୍ ଆସୁ ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ କାରଣ ଚ୍ୟାନେଲର ସବସ୍କ୍ରାଇବର ବଢ଼ିଲେ ଭ୍ୟୁଜ୍ ବଢ଼ିଲେ ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଆପେ ଆପେ ପୋଷ୍ଟିଂ ହେବ ପେଚାର କଥା ଶୁଣି ସମସ୍ତେ ଟିକିଏ ଗୁମ୍ ମାରିଲେ କହିଲେ ହଉ ଯଦି ମାୟାନଗରୀର ସନ୍ଧାନ ମିଳିସାରିଛି তহলে আম সম এই মুহূৰ্তৰে মায়ানগৰীক যাব পাৰিব আৰুঠু আম চিত্ৰ মুকু আনিব পাৰিব পেচা কহিলা ক্ষমা কৰিবাৰাজব নুহে বাঘ পচাৰিলা কাহি সম্ভৱ নুহে কণ সেই মৃগেশ্বৰী বুঢ়ী আম ঠু বলাই যাব আৰে সি পা একুটি মতে নিট মই তাক দেখিলে কডম কৰি তাৰ হাড় চোবাই খাই যাবি পেচা কয় তাৰ পাখু গলে সিহঁতক খাইব বাঘ মামু মই প্ৰায় কহিলি দিনৰে সেই মায়া নগৰীকু কে যাই পাৰিব দিনৰ যিব দিনৰে তোমাক যা কৰি পাৰিব ৰাতিৰে তোমাক কিছু দেখা বি যাব নে তু তুমে মানে যায় সেই কৰিব ক' সমসে নীৰৱ ৰে কয়ে ইয়েবি সত কথা শাগুনা মা কহিলা যাবি হ'ব পচে মু ৰাতাৰাতি যিবি पेचा तू मते सेठिक नै चाल मो चापिँदै दरकार पड़िले पछे मु जीवन देबि कि मैठिक जि कहला सागुणा कहाँ ये जोश र कथा नुहेँ होस र कथा आमको बुद्धि खटै सठिक जुवा पर्व आउ चित्को मुकुवाको पे के त बाट कुम्भीर कहिला गोटे बाट अ पेचाहि चितको सुकै आनिपार पेचा कहला मो साङ्गी केही जुन चाहिँ तपाईँको माया नगरी पर्यन्त पारि कि त ठु अधिक पारि कारण मो मुडै सतिक बुद्धि नै विचार होला ता मुडी बुद्धि अझ सठिक जो बेलुवा कहिला समस्ते मु म चतुर मिस मृगेश्वरी बुढीको हरै আম সেটু নেই আসি পার কিন্তু সমস্যা সেই গোটিয়ে মতো রাতে ভালোরে দেখ তেম এত যাবি কেমি পেচা কহিলা এমিতি জন লোক ঠিক হুও যা মু পিঠি বসে মায়া নগরী নিয়ে ছাড়দি আসি পারি মায়া নগরী কু চালগেপরে তা অন্ধার দেখা যারা মায়া নগরীতে রাত্র প্রভাব পড়ে নি সেটা দিন ভালো দেখা যায়। सिंह राजा कहिला तुहुमा छ तमे पेछापिठी बसिक माछ कुमा से कथा वि कारण मो ऊपर तांत्रिक गोकर चबिस घंटा नजर रकिचि तेणु मुटिक टिके भी टि ताले तर जीवन प्रति विपद अच्छु तिए जो माया नगरीको को भाग्यधर सुआ थिला कहिला কাউ আউ বণী যাবে সেটিকি রাজা কহিলা কাউ কুদ্ধি পরিচয় দিয়ে থাক হারিকে আসি সারিছি শুয়া কহিলা গোটে থররে কক্ষতা কেবে বিচার করা ঠিক নুহে আমষপাঠ কুচি এথর কাল আউ বণী গলে নিশ্চয় সফল হয়ে সাগরে চিত্রা ধর সেটু আসবে কেউ বণী কহলে মহারাজ যদি আম সুযোগ মিল তাহলে আমি নিশ্চয় খুশি হবু ଆଉ ଏଥର ଆମେ ଆପଣଙ୍କୁ କଥା ଦେଉଛୁ ଆଉ ସେଭଳି କିଛି ଭୁଲ କରିବୁନି ବହୁତ ସମୟ ଚିନ୍ତା କଲା ପରେ ସିଂହ କହିଲା ଠିକ୍ ଅଛି ଯେହେତୁ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ତେଣୁ କାଉ ଆଉ ବଣି ମାୟାନଗରୀକୁ ଯିବେ ଆଉ ପେଚା ଅନ୍ଧାର ଭିତରେ ସେ ଦୁଇ ଜଣ ଯାକ ପିଠିରେ ବସାଇ ନେଇ ମାୟାନଗରୀରେ ଛାଡ଼ିବ କୁମ୍ଭୀର କହିଲା ଏସବୁ ଠିକ୍ ଯେ ଏଥର କିନ୍ତୁ ଉଚିତ ଯୋଜନା କରି ସେଠିକି ଯିବାକୁ ପଡ଼ିବ ମାନେ କାଉ ଆଉ ବଣି ସେଠିକି ଗଲାପରେ କ'ଣ କରିବେ ଆଉ କେମିତି ସେଠୁ ଚିତ୍ରକୁ ମୁକୁଳିକି ଆଣିବେ ସେ କଥା ଏଇଠୁ ସ୍ଥିର ହୋଇଯିବା ଦରକାର ପେଚା କହିଲା ଏକଦମ ସତ କଥା କାରଣ ମୃଗେଶ୍ୱରୀ ବୁଢ଼ୀର ଯାଦୁରେ ଚିତ୍ର ସବୁ କଥା ଭୁଲି ଯାଇଛି କାଳେ ପାଟି କରି ଚିତ୍ରା ସାଙ୍ଗରେ କଥା ହେଲେ ମୃଗେଶ୍ୱରୀ ବୁଢ଼ୀ ଉଠି ପଡ଼ିବ ସେଥିପାଇଁ ମୁଁ ଚୁପଚୁପ୍ ଯାଇ ଚିତ୍ର ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଥିଲି କିନ୍ତୁ ସେଠି ମୁଁ ଯାହା କହିଲି চিত্রা সে কথা কিছু শুণাগলানি কি সি মতো দেখি মধ্যে চিহ্নিপার্লানি যদি চিত্রা কাউ কো বণি দেখি চিহ্নি নপরে তাহলে মধ্যে এমানে সেটিক যাই কিছু লাভ না তে এবার তাহলে কণ করবে সেই কথা ভাবি সমস্ত চিন্তার পড়লে কুক মাছ কহিলা চিত্রা যদি তুমি মানে নিদরে শুয় দেপার তাহলে মু স্বপ্ন যাই তা সবকাথ মনে পকাই দিয়ে পাবি কিন্তু সে কথা এবার সম্ভব বি নুহে কারণ মৃগেশ্বরী বুড়ি তা পাখু তার নিদ ছড়াই নেছি এবে এবেল গোটিয়ে বাট অ যদি তুমি দুজনের যাক কোনসি প্রকার বাট করি চিত্রকে গোটে মাছ দেখব তাহলে যাই চিত্রর সব কথা মনে পড়িয আ চিত্রর সব কথা মনে পড়ি গলে কেহি বি সে কি রাখি রাখিপারে নি তো বড় চালাক পক্ষী কহিলা ঠিক আছে ସେ ଦାୟିତ୍ୱ ମୋତେ ଦିଅ ମୁଁ ମୋର ସବୁ ବିଦ୍ୟାବୁଦ୍ଧି ଖଟେଇ ଚିତ୍ରାକୁ ମାଛ ଦେଖାଇବାକୁ ଚେଷ୍ଟା କରିବି ତୁ ଭାଗ୍ୟଧର ଶୁଆ ଶିବ ପଞ୍ଚାକ୍ଷର ମନ୍ତ୍ର ପଢ଼ି କାଉ ଆଉ ବଣି ମୁଣ୍ଡରେ ତିଳକ ଦେଲା କହିଲା ବିଜୟୀ ଭବ ତାପରେ କାଉ ଆଉ ବଣି ପେଚା ପିଠିରେ ବସି ସେଇ ରାତାରାତି ସେଇଠୁ ବାହାରିଗଲେ ମାୟାନଗରୀ কণ মায়ানগরী পঁচি চিত্রক মাছ দেখাইপারে কাল আউ বণী মায়ানগরী তো চিত্রু মাছ দেখ নাই মৃগেশ্বরী বুড়ি যাদু বড় সব ঝরণাকে শুখাই দে তাহলে সেটি পুঁ মাছ আসবে কেউ কেমি মুক্তি পাইব মায়ানগরী রিত্রা এইসব উত্তর জাঁয়া দেখুন মন ছুঁয়াঁ কাহী প্রস্তুত মেগা ধারাবাহিক চিত্র লেখার অনত্রিশতম অধ্যায়ে এই অধ্যায়েটি আপনার কমিটি লাগিলা মতামত নিশ্চয় মন ছুঁয়া কাহণী দ্বারা প্রস্তুত ও সংগৃহীত অনেক মজাদার কাহাণী এবে আমলে পোষ্টিং হয়ে সারিছি মানে চাহিলে চ্যানেল লোগক টচ করে ভিডিও সেকশন কুযাই সেসব মজাদার কাহাণী শুনে নিশ্চয় চেষ্টা করত সেসব কাহানি আপন মান মনকু নিশ্চয় পাইব সে গ্যার্টি মুহলে চালু এই বন্ধুতে রয়ে থা এমতি গপো শুনা চাল থাও ভাব দিয়ে চাল থাও আজ এটি পুঁথে কাহাণী শুনে আসন্ন অধ্যায়ের জয় শ্রী রাম